ବଗିଚା ଉନ୍ନତିକରଣ ନାଁରେ ଲଗାଯାଇଥିବା ଆମ୍ବ ଗଛ ଉଭାନ ମୟୂରଭଞ୍ଜ କରଞ୍ଜିଆ ବ୍ଲକ କୁଳିପୋଷି ପଞ୍ଚାୟତ କାଦଟିହା ମୌଜାରେ କରଞ୍ଜିଆ ଉଦ୍ୟାନ ବିଭାଗ ଦ୍ୱାରା କାଦଟିହା ଗ୍ରାମର ବଡ଼ ସାଇବା ହେମ୍ରମଙ୍କୁ ମିଶାଇ 12 ଜଣ ଲୋକଙ୍କ ଖାତା ରହିଛି। ତେବେ ଏମିତି ଆହୁରି ବହୁ ପ୍ଲେଟରେ ଥିବା 5 ଏକର ଜମିରେ ଆମ୍ବ ଚାରା ଲଗାଯାଇଥିବା ଦର୍ଶାଯାଇଛି। ଯେଉଁ ଜମିରେ ଆମ୍ବ ଚାରା ଲଗାଯାଇଥିବା ଦର୍ଶାଯାଇଛି ତାହା କୁଦରସାହି ଛକର ଡାହାଣ ପାର୍ଶ୍ୱ ଦେଓକେନାଲ ନିକଟ ଜମିରେ ଆମ୍ବ ଚାରା ଲଗାଯାଇଥିବା ଦର୍ଶାଯାଇଛି। ଗ୍ରାମବାସୀ ଜାଣିବା ପରେ ନିଜ ଜମିକୁ ଯାଇ ଦେଖିବା ପରେ ଜାଣିବାକୁ ପାଇଥିଲେ ଗଛ ନାଁରେ ଆମକୁ ଠକି ଦେଇଛି ପ୍ରଶାସନ। 3 ବର୍ଷ ପରେ ନିଜେ ନିଜେ ତୁମେ ଯତ୍ନ କରିବ ଏଇଭଳିଆ କହିଲା ବେଳେ ଆମେ କହୁଛୁ ପଡ଼ିଆ ରହୁଛି ମାନେ ଲଗାଇ ଦିଅ ବାଗାନ ହେଲେ ହବ ଆଉ ଗଛ ନାହିଁ ବିଲକୁଲ ନାହିଁ ହଁ ନାଣ ନଦୀ ନାଗି କରି ଆଉ ସେଦିନ ଯାଇଥିଲେ ଏ ସପ୍ତାହ ଆଗରୁ ଗୋଟେ ବି ଗଛ ନାହିଁ ବୁଢ଼ା ବୁଢ଼ୀ ଆମେ ଯାଇଥିଲୁ। ଗ୍ରାମବାସୀଙ୍କର ଥିବା ଜମିରେ ଲଗାଯାଇଥିବା ଆମ୍ବ ଗଛର ଚାରା ନା ଅଛି ଆମ୍ବ ଗଛ ନା ଅଛି ଆମ୍ବ ଚାରାର ଚିହ୍ନବର୍ଣ୍ଣ ଖାଲି ପଡ଼ିଛି ହେକ୍ଟର ହେକ୍ଟର ଜମି। ସୂଚନା ଫଳକରେ ଦର୍ଶାଯାଇଛି କେତେ ଖର୍ଚ୍ଚ ହୋଇଛି। ଯେଉଁମାନଙ୍କ ଜମିରେ ଆମ୍ବ ଚାରା ଲଗାଯାଇଥିବା କୁହାଯାଉଛି ସେମାନେ ସମସ୍ତେ କାଦଡିହା ଗ୍ରାମର ଆଦିବାସୀ ଏବଂ ଓବିସି ସମ୍ପ୍ରଦାୟର। ଗ୍ରାମର ବଡ଼ସାଇ ବା ହେମ୍ରମ ଲେପଟ ମାଝି ଉତ୍ତମ ହେମ୍ରମ ଏମିତି ଆହୁରି ଅନେକ ବହୁତ ଆଦିବାସୀ ଲୋକଙ୍କ ଜମିରେ ଆମ୍ବ ଚାରା ଲଗାଯାଇଥିବା ଦର୍ଶାଯାଇଛି କିନ୍ତୁ ତାର ବାଡ଼ ମଧ୍ୟ ଦିଆଯାଇନି। ଏ ବାବଦରେ ଆମେ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ହିତାଧିକାରୀଙ୍କ ଚାରା ଗଛ ପ୍ରତି ଯତ୍ନବାନ ନ ହେବାରୁ ଗଛଗୁଡ଼ିକ ମରିଯାଇଥିବା କଥା କହି ଏଡ଼ାଇ ଯାଇଥିଲେ। ଯେତେବେଳେ ତାର ନିଜର କାମ ସାରିକିରି ତାକୁ ବଞ୍ଚିଲେ ଯାଇକିରି ସମୟ ସିଏ ସେଇଟା କରିପାରିବ କିନ୍ତୁ ପ୍ରକୃତିରେ ତାହା ଆମର ଏଇ ଯେଉଁ ସରକାରଙ୍କର ଯେଉଁ ଯୋଜନା ବା ସରକାରଙ୍କର ଯେଉଁ ବିଭାଗୀୟ ବ୍ୟବସ୍ଥା ଏଥିରେ ଫେଲ୍ ମାରୁଛି ଯେ ସେମାନେ ଗରିବ ଲୋକ ହିସାବରେ କାମ କରିବା ପାଇଁ ପଡ଼ୁଛନ୍ତି ଏଣୁ ତାକୁ ସୁରକ୍ଷା ଦେଇପାରୁନାହାନ୍ତି ଗଛକୁ। ଯେବେଠୁ ଦେଖିଲେ କି ଆମର ସେଠି ଗଛ ନାହିଁ ସେବେଠୁ ଆମେ ଏମ୍ ଆର୍ ସେଠିରେ ବନ୍ଦ କରିଦେଇଛୁ। ତ ଯେବେ ସେମାନେ ଗଛଟା ଠିକ୍ସେ ଲଗେଇବେ ଆମେ ତାପରେ ଆମେ ଏମାର ବାହାର କରିବୁ ବୋଲି ଆମେ ଡିସିସନ ନେଇଛୁ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଆମ୍ବ ଚାରା ରୋପଣ କରାଯାଇଥିଲା ନା ଚାରା ରୋପଣ ନାମରେ ଲୋକଙ୍କ ଜମିରେ ଆମ୍ବ ଚାରା ନାଁରେ ଦୁର୍ନୀତି ହୋଇଛି। ତେବେ ଛାନଭିନ୍ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।